ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ବୁଧବାର ଥିଲା, ତ ନିଶ୍ଚିନ୍ତ ଭାବରେ ନନଭେଜ୍ ଆସିବ। ଚିକେନ୍ ଆସିଲା, ତାକୁ ଭଲିକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ତାକୁ ଦହି, ତାକୁ ସବୁ ପକାଇକି ଭଲକି ତାକୁ ପୁରା ଗୋଳେଇ ଗାଳେଇ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଯାଇକି ମସଲା ହେରିକା ସହିତ ସୋରିଷ ତେଲ ବି ଟିକେ ପକାଇଦେବା। ତ ଭଲକି ଟିକେ ଫେସିଆଲ୍ କରିଦେବା। ଯେମିତି ମୁହଁରେ ସବୁ ଫେସିଆଲ୍ ହୁଏ ନା, ଚିକେନ୍କୁ ସେମିତି ଭଲକି ଫେସିଆଲ୍ କରିଦେବା। ଚାଲନ୍ତୁ, ଏଠି ମସଲା ମୁଁ ସବୁ ସଜାଡ଼ିକି ରଖିଦେଇଛି, ପିଆଜ, ଟମାଟୋ, ଅଦା, ରସୁଣ, ସେଇ ତ ସବୁ ଆଉ ତାକୁ ଚାଲନ୍ତୁ ଏନେ ଘିରି ଘିରି ହେଇକି ସବୁ ତାକୁ ବାଟିଦେବା। ପିଆଜ, ରସୁଣ, ଅଦା, ଟିକେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। କଞ୍ଚା ଲଙ୍କା ଟିକେ ନେଲେ ନା ତରକାରୀ ଟେଷ୍ଟଟା ଟିକେ ଭଲ ଲାଗେ, ମସଲାଟା ବଢ଼ିଆ ଲୁକ୍ଟା ବି ଭଲ ଲାଗେ। ତା ଟିକେ ଗୋଟା ଧନିଆ ନେଇଯିବା, ଧନିଆ ବି ବହୁତ ବଢ଼ିଆ ଟେଷ୍ଟ ବଢ଼ାଏ। ଚାଲନ୍ତୁ, ଘିରି ଘିରି ବାଟିଦେବା। ଦେଖନ୍ତୁ, ମୋର ଏଇନା ମସଲା ପୁରା ରେଡ଼ି। ତାପରେ ମୁଁ ଆଳୁ ଏଇଠି ଛଡ଼େଇ ଛାଡ଼ିକି ରଖିଦେଇଛି ଚୋପା, ତାକୁ ଧୋଇ ଧାଇକି। ଆଳୁ ନହେଲେ ଆଉ କ'ଣ ହେବ ନନଭେଜ୍? ଆଳୁ ବିନା କିଛି ହେଇପାରିବନି। ଚାଲନ୍ତୁ, ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ହେଲା ନନଭେଜ୍ର ହେଲା ସବୁଠୁ ହେଲା ମେନ୍। ସେ ରିଫାଇନ୍ ତେଲରେ ଏତେ ଟେଷ୍ଟ ହେବନି। ଦେଖନ୍ତୁ, ଆଳୁକୁ ପୁରା ଭଲକି ଗୋଟେ ଗୋଟେ ଛାଣିକି ପୁରା ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ କାଟିଲି। ଗୋଟା ମସଲା ନେଇଯାଇଛି, ତାକୁ ସବୁ ଏନେ କୁଟି କାଟିଦେବା, ଭଲକି କୁଟିଦେବା। ଯାହା ରାଗ ଥିବ ନା, ଏଇଥିରେ ସୁଝେଇଦେବା। ଚାଲନ୍ତୁ, ମସଲା ସବୁ ଟିକେ ଚିନି ନେଇଯାଇଛି ଟିକେ, ତାକୁ ଏନେ ରେଡ଼୍ କଲର୍ ହେଇଗଲା ପରେ ସେ ଗୋଟା ମସଲା ଯେଉଁ କୁଟିଥିଲି ନା ରାଗିକି, ସବୁ ପକାଇଦେଲି। ଟିକେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି ଭଲ କଲର୍ ଆସିବା ପାଇଁ। ତାପରେ ପିଆଜ ଟିକେ ଭାଜିଦେବା, ତାକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ। ତାପରେ ଯେଉଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଥିଲି, ତାପରେ ଏନେ ତାକୁ ପକାଇଦେବା। ଟିକେ ଭଲିକି ପିଆଜ ସହିତ ଟିକେ ତାକୁ ଭଲିକି କଷିଦେବା କିଛି ସମୟ ପାଇଁ। ତାପରେ ଯାଇକି ମସଲା ପକାଇବା। ଦେଖିଲାଣି ନା କେମିତି ଭାଜି ଆସିଲାଣି ଟିକେ ଚିକେନ୍ଟା ତେଲରେ? ଏମିତି କଲେ ତେଲ ଟିକେ ଚିକେନ୍ରେ ଭାଜିଲେ ନା ଭଲ ସିଝି ବି ଯିବ, ଭଲ ବି ଲାଗିବ। ତାପରେ ବାକି ତକ ଯେଉଁ ମସଲା ମୁଁ ବାଟିଥିଲି, ତାକୁ ଏଇନା ପକାଇଦେବା। ତାପରେ କରି ପାଉଡ଼ର, ମିଟ୍ ମସଲା କି ଚିକେନ୍ ମସଲା ଯାହା ବି ପକାଇଲେ ସବୁ ସେଇ ଟେଷ୍ଟ ବଢ଼ିଆ ଲାଗିବ। ତାକୁ ଏଇନା ଭଲି କଷିଦେବା। ତାପରେ ଟିକେ ଟମାଟୋ ବି ଅଧା ବାଟିଥିଲି, ଅଧା କାଟିକି ରଖିଲି, ତାକୁ ବି ପକାଇଦେଲି। ଦେଖନ୍ତୁ, ଭଲକି ତାକୁ କଷିବା ଯେଉଁ ପର୍ଯ୍ୟନ୍ତ ତା'ର ତେଲ ନ ବାଜିଥାଏ। ତାପରେ ଏଇନା ଆଳୁ ବି ତାକୁ ତାର ଟିକେ କଷି, ଆଳୁ ବି ଟିକେ କଷିଲେ ନା ଆହୁରି ବଢ଼ିଆ ଲାଗିବ। ଗରମ ପାଣି ଏପଟେ ମୁଁ ବସେଇ ଦେଇଛି, କଷି କଷି ହେଇଗଲାଣି, ତାକୁ ଏବେ ପାଣି ଦେଇଦେବା। ତାପରେ ସେଇ ଲୁଣ ଟିକେ ପକାଇଦେବା, ଗରମ ମସଲା, ଆଉ ମୋର ସବୁଠୁ ମୋର ତ ମେନ୍ ଫେଭରାଇଟ୍ ହେଲା ଆଉ କ'ଣ, କଞ୍ଚା ଲଙ୍କା ଆଉ ତାପରେ ଧନିଆ ପତ୍ର ତା ପକାଇ ଦେଇକି ପ୍ରେସର୍ କୁକର୍ କରିଛୁ ତ ଭାବିଲି ଟିକେ ଗୋଟେ ସିଟି ଦେଇଦେବା। ଆଉ ଗୋଟେ ସିଟି ଆଜ୍ଞା, ଆଉ ବେଶୀ ଦେଲେ ମାନେ କ୍ଷୀରି ହେଇଯିବ। ଦେଖନ୍ତୁ, ମୋର ପୁରା ପରଫେକ୍ଟ ସିଝିଛି, ପୁରା ମାନେ ପତଲା ପତଲା ଝୋଳ। ଚିକେନ୍ କି ମଟନ୍ କିଛି ବୁଝି ହେବନି। ମୋର ପୁରା ରେଡ଼ି ହେଇଯାଇଛି ଏବେ ପୁରା। ଚାଲନ୍ତୁ ଆଉ ପିଲା, ଟିକେ ଏବେ ଧନିଆ ପତ୍ର ଲଞ୍ଚ ଉପରେ ଟାଇମ୍ ପକାଇଦେବା, ହେଇଗଲାଣି। ଟିକେ ଭଲ ତ ଦେଖାଯିବ। ଗରମ ଗରମ ଅରୁଆ ଭାତ ସହିତ ପତଲା ପତଲା ଚିକେନ୍ ଝୋଳକୁ ଖାଇବା। ଚାଲନ୍ତୁ, ସର୍ଭ କରିଦେଇଛି ଟିକେ। ଦେଖୁଛନ୍ତି କେତେ ବଡ଼ ଲେଗ୍ ପିସ୍ଟେ ମୋର ଏଠି ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ସବୁ କରିକି ଖାଇ ପିଇ ଏନ୍ଜୟ କରନ୍ତୁ। ଆଉ କ'ଣ କରିବା? ଏ ଟିକେ ମୁଁ ନେଇଯାଇଛି ରସୁଣ, ଲଙ୍କା ଆଉ ପିଆଜ ଟିକେ କାଟି ଦେଇଥିଲି, ତାକୁ ଟିକେ ଭଲିକି ଲେମ୍ବୁ ଚୁଡ଼ି ପାଗ କରିଦେବା। ବିନା ପାଗରେ ଆଉ ହେବ କି? ଭାତ ଯିବନି ମ। ଚାଲନ୍ତୁ, ମୋର ପୁରା ଲଞ୍ଚ ରେଡ଼ି, ଆପଣମାନେ ବି ଖାଇଦିଅନ୍ତୁ। ଜୟ ଜଗନ୍ନାଥ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।